କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଆଦୃତ ହୋଇଛି ଛତୁ ଚାଷ। କ୍ଷୁଦ୍ର ଓ ମଧ୍ୟମ ବର୍ଗର ଚାଷୀ ଛତୁ ଚାଷ କରି ନିଜର ଆୟକୁ ଦୁଇଗୁଣା କରିଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜଗଦଲପୁର ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗାଁର ଯୁବଚାଷୀ ଆନନ୍ଦ ନାୟକ। ଆନନ୍ଦଙ୍କ ପିତା ବିରଞ୍ଚି ଧାନ ଓ ଅନ୍ୟ ପନିପରିବା ଚାଷ କରି ଯେତିକି ଆୟ କରୁଥିଲେ, ଆନନ୍ଦ ଛତୁ ଚାଷରେ ତାଠୁ ଅଧିକ ଆୟ କରିପାରୁଛନ୍ତି। ଘର ବାଡ଼ିରେ ଚାଳ ଛାଉଣି କରି ଆନନ୍ଦ ଆରମ୍ଭ କରିଛନ୍ତି ଛତୁ ଚାଷ। ବର୍ଷେ ତଳେ ସେ 30,000 ଆରମ୍ଭ କରିଥିଲେ ଛତୁ ଚାଷ। ଏବେ ଶଯ୍ୟା ସଂଖ୍ୟା 150ରେ ପହଞ୍ଚିଛି। ଏଥିରୁ ଦିନକୁ 10-12 କେଜି ଛତୁ ଅମଳ ହେଉଛି ଏବଂ ସବୁ ଖର୍ଚ୍ଚ ଯାଇ ମାସକୁ 25,000 ଟଙ୍କା ରୋଜଗାର ମିଳୁଥିବା କହନ୍ତି ଆନନ୍ଦ ଓ ତାଙ୍କ ବାପା ବିରଞ୍ଚି। ଏଇଟା କେହିଲିକେ ତ ଶିଖିନେ ଯେ ଆଜ୍ଞା, ଦେଖିକରି ଅଧାରେ ହେନ୍ତା ପତାଲ ଘଟର ବତେଇଛନ୍। ସରକାରୀ ସୁବିଧା ତ କିଛି ନା ମିଳିବାର ଆଜ୍ଞା, ଆଉ ଡକୁମେଣ୍ଟସ ପତ୍ର ମାନେ ବି ନେଉଛନ୍। ଏଇଟା ଯେତିକି କହିଛୁ ନିଜର ହିସାବରେ, ଏଇଟା ମଣ୍ଡପ ମାରିକି 150 ବେଡ଼ର ଦିନକ ଏଇଟା 10 କେଜି ଆଜ୍ଞା, 8 କେଜିରୁ 10 କେଜି ଭିତରେ 200 ରେଟ୍ ବିକ୍ରି ଯାଉଛେ। ବିକିବାର ବି ଅସୁବିଧା ନାଇଁ ହେବାର, ବେପାରୀ ବି ହେଉଛନ୍, ଖାନେବାଲା ବି ନେଉଛନ୍। ଏଇଟା ଗଲା ବର୍ଷ ଆରମ୍ଭ କରିଛୁ ଆଜ୍ଞା, 2 ବର୍ଷ ହେଉଛେ। ଇଆଡ଼ୁ ସିଆଡ଼ୁ ଦେଖିକରି ଶିଖିଥିଲୁ ବି, ଆଉ ଆମର ଜଣେ ଆସିକରି ନା କିଛି ବତେଇ ବି ନେଇଥିଲେ, ଆଉ ବେଶୀ କରି ଦେଖିକରି ବହୁତ ଶିଖିଛୁ ଆଜ୍ଞା। ହଁ, ଏହା 6-7 ଡିସମିଲ ଏରିଆ ବନେଇଛେ ଆଜ୍ଞା, ହେତ୍କିଥି ବି ମୋତେ ବହୁତ ବଢ଼ିଆ ଲାଗୁଛେ, କିନ୍ତୁ ଆଉ ବଢ଼ାବାର୍ ଲାଗି ଚେଷ୍ଟା କରୁଛେଁ। ଏତାକୁ ନେଇକରି ଚାଷୀମାନେ ବହୁତ ଉତ୍ସାହ ହେଉଛନ୍ ଆଜ୍ଞା, କର୍ମୁ ବୋଲୁଛନ୍, ଯେ ଆମର୍ଟା ଦେଖିକରି ଆଉ ବି କର୍ମୁ ବୋଲୁଛନ୍, ଟିକେ ଆମେ ବଢ଼ାଲେ ଚାଷୀମାନେ ବି ଆଉ କରିବେ, ବହୁତ ଉତ୍ସାହ ହେଉଛନ୍। ଭୂମି ପତନଠାରୁ ଉଚ୍ଚରେ ହୋଇଛି ଶଯ୍ୟା, କାଠ ବାଉଁଶରେ ତିଆରି ଶଯ୍ୟା ଉପରେ ବିଛାଯାଇଛି ନଡ଼ା। ନଡ଼ାର ଶଯ୍ୟା ଉପରେ ବିହନ ଓ ବେସନ ଦେଇ ସିଞ୍ଚାଯାଉଛି ଜଳ। ଆର୍ଦ୍ରତା ବଜାୟ ରଖିବା ପାଇଁ ଘୋଡ଼ାଇ ଦିଆଯାଉଛି ପଲିଥିନ। 10-12 ଦିନ ଛାଡ଼ି ଦିଆଯିବା ପରେ ଫୁଟିବା ଆରମ୍ଭ ହେଉଛି ଛତୁ। ବଜାର ଚାହିଦା ଥିବାରୁ ଆନନ୍ଦ ନିଜ ଘର ପାଖରେ ଛତୁ ବିକ୍ରି କରିପାରୁଛନ୍ତି। କମ୍ ପୁଞ୍ଜି ଓ କମ୍ ପରିଶ୍ରମରେ ଏହି ଚାଷ ଲାଭବାନ ହୋଇଥିବାରୁ ଅନ୍ୟ ଚାଷୀଙ୍କୁ ପ୍ରେରଣା ଯୋଗାଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଚାଷଟା ତ ଆଜ୍ଞା ବହୁତ ବଢ଼ିଆ କରାହେଉଛି, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ସୁବିଧାଟେ ପାଇଲେ ଆଉ ଟିକେ ଭଲ ହେତା। ଯେନ୍ଟା ନିଜର ପୁଞ୍ଜିରୁ ଯେତିକି ବି ସମ୍ଭବ ହେ ହେତ୍କି କରୁଛି ପିଲାଟା, ହେତ୍କି ଲାଗି ଆମେ ଗାଁ ଲୋକେ ବହୁତ ଖୁସି ଅଛୁ। ଯେନ୍ଟା ବାହାର ସେଠୁ ଆମେ ଆଣିପାରୁଥିଲୁ, ଗାଁରେ ମିଳିପାରୁଛି ସେଇଟା। ଆଉ ଟିକେ ସେ ଭଲ ଉନ୍ନତମାନର କ୍ୱାଲିଟି ବାହାରତା, ଆଉ ଅନେକ ବେନିଫିଟ୍ ବି ସେନୁ ନେଇପାରତେ। ଆଉ ସରକାରୀ ସବୁ ଯୋଜନା ତ ସବୁ ଆକ୍ଚୁଆଲ ବେନିଫିସରିମାନଙ୍କୁ ନେ ବି ମିଳିପାରବାର, ଆନନ୍ଦ ବୋଲିଆ ଚାଷକୁ ଯଦି ମିଳିପାରତା, ଆମର ହର୍ଟିକଲଚର ହଉ କି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଯେନ୍ଟା ବି ତାଙ୍କର ସ୍କିମ୍ ଗୁଡ଼ା ଅଛି, ବହୁତ ଭଲ ହେଇପାରତା। ଛତୁ ଏକ ଆୟକାରୀ ଉଦ୍ୟାନ କୃଷି। କ୍ଷୁଦ୍ର ନାମମାତ୍ର ଚାଷୀମାନେ ନିଜ ଘର ବାଡ଼ିରେ ଏହାକୁ କରି ରୋଜଗାର କରିପାରିବେ। ଚାଷ ପୂର୍ବରୁ ଆନନ୍ଦଙ୍କ ଭଳି ଚାଷୀଙ୍କ ଫାର୍ମ ଦେଖି କରାଯାଇପାରେ ଶିକ୍ଷା। ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।